ଅନେକ ଜଣଙ୍କର କ୍ୟାରିୟରକୁ ନେଇକି ସମସ୍ୟା ଥାଏ, କ୍ୟାରିୟରରେ ଗ୍ରୋଥ୍ ହୁଏନି। ଭଲ ପାଠ ପଢ଼ିଥାନ୍ତି, ବେଷ୍ଟ ଟେନ୍ଥରେ ଥାନ୍ତି, ଟପ୍ କରିଥାନ୍ତି, ତଥାପି କ୍ୟାରିୟର ଖରାପ ହୋଇଯାଏ, କ୍ୟାରିୟରରେ କିଛି ସେମାନେ କରିପାରନ୍ତିନି। ଯେଉଁମାନଙ୍କର ପିଲା କ୍ୟାରିୟର କରିବାରେ ସମସ୍ୟା ହେଉଛି, ଇଣ୍ଟରଭ୍ୟୁକୁ ଯାଉଛନ୍ତି ବାରମ୍ବାର ଅସଫଳ ହେଉଛନ୍ତି, ଚାକିରି କରୁଛନ୍ତି ବାରମ୍ବାର ଛାଡ଼ି ଦେଉଛନ୍ତି, ତାଙ୍କ ପାଇଁ ଅତି ସହଜ ଉପାୟ ଅଛି। ଗୁରୁବାର ଦିନ ଦେବଦେବ ମହାଦେବଙ୍କୁ ହଳଦୀ, କେଶର, ଲବଙ୍ଗ, ଗୋଲମରିଚ, ଅଳେଇଚ ସହିତ ମହୁ ଏବଂ ତ୍ରିଶାଖା ବେଲପତ୍ର ଯଦି ଅର୍ପଣ କରାଇ ଦିଅନ୍ତି, ତା ସହିତ ଘରେ 108 ବତୀର ଗୋଟେ ଦୀପ ଯେଉଁଥିରେ ଆପଣ କେଶର ପକାଇକି ଗୁରୁବାର 4 ଗୁରୁବାର ଜଳାଇ ଦିଅନ୍ତି, ଯେତେ କ୍ୟାରିୟରରେ ସମସ୍ୟା ଅଛି ସବୁ ଠିକ୍ ହୋଇଯିବ।